No, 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 no. ସୂର୍ଯ୍ୟ ଆକାଶର ସୂର୍ଯ୍ୟ ନାହିଁ। तो हेलो गाइस पुणी एक नुआ वीडियो आपण मन स्वागत आपण माने बहुत भले थियो आगु मते भले रहितांतु आशा भरसा की भले थिबे। तो वर्तमान आमे भी वीडियो स्टार्ट करबा। आज रो ब्लॉग रे आपण माने को स्वागत। तो आज रो ब्लॉग रे बहुत किछि एन्जॉय करबार अछि, निश्चय देखबे, फुल वीडियो निश्चय देखबे। मोर अभी वर्तमान मोर गाधो बाधो सब सरली और कुंडेनी मते चुटी सब कुंडी सब पूरा ये जब फेस हे जे एला परे आमे वर्तमान आपण माने तो जानथि कि थंबनेल देखि देथि कि कोन होछि। तो थंबनेल देखंतु, थंबनेल देखि देथि। तो चलंतु एबे फुल वीडियो एन्जॉय करंतु, देखंतु केमति को मजा नै लागले निश्चय गोटे लाइक करबे और जो चैनल को आछन सब्सक्राइब करनेबे। तो चलंतु वीडियो देखंतु तापरे कहबा। वर्तमान एबे पूरा रेडी। तो चलंतु तो ब्लॉग आरंभ
ପବିତ୍ର ବେହେରା ପରିଡ଼ା ଦୂରକୁ ମୋବାଇଲ ବୋଲେ ସୂର୍ଯ୍ୟ ଆକାଶର ସୂର୍ଯ୍ୟ ନାହିଁ। ବର୍ତ୍ତମାନ ଏବେ ଖେଳ ପଡ଼ିଆରୁ ମୁଁ ପଳେଇ ଆସିଲି। ଖେଳ ପଡ଼ିଆ ଅଧିକ ସମୟ ରହିଲିନି, କାମ ଅଛି ବାହାରେ, ଆଉ ଗୋଟେ ଜାଗାକୁ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଏଇଠୁ ପଡ଼ିବା। ଏଇଟା ସ୍କୁଲଟା, ସ୍କୁଲ ଭିତରେ ଦେଇକିରି ଯିବାକୁ ଅଛି ଖେଳ ପଡ଼ିଆକୁ ଆମର। ଆଉ ସେଇଠୁ ତ ଆମେ ପଳେଇ ଆସିଲୁ। ଏବେ କଲେଜ ଭିତରୁ ଯିବା, କଲେଜ ଭିତରୁ କାମ ସାରିବା, ତାପରେ ବାହାରକୁ ଯିବା। ଆଉ କିଛି ସମୟ ଆମେ ରହିଥାନ୍ତୁ। ଆମ ଦୀପକ ଭାଇ ଖାଲି ତନ୍ଦରା କରୁଛନ୍ତି ଏଠି, କୁଆଡ଼େ ଯିଏ କେଜାଣି ନାକେ। ତ ଚାଲନ୍ତୁ କୁଆଡ଼େ ଯିଏ ଖାଲି ତନ୍ଦରା ହେଉଛନ୍ତି। କୁଆଡ଼େ ଯିବୁ, କୁଆଡ଼େ ଯିଏ ଭାଇ ବୁଲିବାକୁ ଯୋଉ କାମ ଅଛି। Music. ବର୍ତ୍ତମାନ ମୁଁ କଲେଜ ବାହାରକୁ ପଳେଇ ଆସିଛି। କଲେଜ ବାହାରୁ ଏବେ ଆମର ଏ ଛକକୁ ପଳେଇ ଆସିଲେଣି। ଛକକୁ ପଳେଇ ଆସିଲା ପରେ ଗାଡ଼ିରେ ପଳେଇବା। ଗାଡ଼ିରେ ହେଲେ ବାଇକ୍ରେ ହିଁ ଯିବା। ତାର ଗୋଟେ କାମ ଥିଲା, ଦୀପକର କାମ ଥିଲା, ସେ କାମଟା ଯାଇଛି। ସେ ଆସିଲା ପରେ ମୁଁ ଯିବି। ଆସୁଛେ କ'ଣ, ସେ ପଳେଇ ଆସିଲାଣି ବର୍ତ୍ତମାନ। ଏବେ ଦେଖନ୍ତୁ ସେ ଆସୁଛେ ପଛରେ, ଆସିଲା ପରେ ପଳେଇବା। ଆଉ କାମର ଅଛି କେମିତି ପଳାଉଛ ମା ଛାଡ଼ି ଦେଇକିରି। ଆଜିର এই ଛୋଟିଆ ବ୍ଲଗଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମଧ୍ୟ ଭିଡ଼ିଓ ଦେଖିପାରିବେ। ତେଣୁ ଆଉ ଆଜିର କିଛି ବ୍ଲଗ୍ ଆଉ ନାହିଁ। ମୁଁ ବର୍ତ୍ତମାନ ପଳେଇ ଆସିଲିଣି। ଆଉ ଛକରେ ତ ଦୀପକ ରହିଗଲା, ସେଠି ତା ଗାଡ଼ି ସେ ରଖିଦେଲା। ମୁଁ ସାଇକେଲ ଆଣିଥିଲି, ସେଠୁ ପଳେଇ ଆସିଲି। ତାପରେ ହଉ ଛାଡ଼ନ୍ତୁ। ଆଉ ଏଠି ଏବେ ବ୍ଲଗ୍ ଶେଷ କରିଛି। ତ ବାଏ, ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ। ବାଏ।